କାଲି ବେଳାରେ ପତିଦେବଙ୍କୁ ଡ୍ୟୁଟି ମଝିରୁ ଫୋନ କରି ଡାକିଲି। ସେ କହିଲେ, "ତୁ ମତେ ଖାଲି ହଇରାଣ କରୁଛୁ" ବୋଲି। ମୁଁ କହିଲି, "ହଁ, ଡାକି ତ ସାରିଛି, ଏବେ ଚାଲ ଟିକେ ମାର୍କେଟ ଯିବା" ବୋଲି। ସେଠାରେ ଦେଖନ୍ତୁ ଯାଇ କଣ ସବୁ କିଣିଲି। ଟ୍ରେଣ୍ଡସକୁ ପଶି ମୋ ଭାଣିଜୀଙ୍କ ପାଇଁ ଡ୍ରେସ କିଣୁଥିଲି। ପତିଦେବ କହିଲେ, ଯାହା କିଣିବାର ଅଛି ସବୁ ଏକାଥରେ କିଣି ନେଇଥା ବୋଲି। ସେଠାରେ ମୁଁ ଡ୍ରେସ ସହ ଅନେକ କିଛି ସାମାନ କିଣିଲି। କଥା ଦେଉଛି, ମୁଁ ଆପଣମାନଙ୍କୁ ନେକ୍ସଟ ଭିଡିଓରେ ଦେଖାଇବି ବୋଲି। ଆସିଲା ବେଳକୁ ସାଙ୍ଗରେ ରସମଲାଇ ଟିକେ ଆଣିଥିଲି। ତାକୁ ଖାଇ ଡେଜର୍ଟ ଖାଇବାର ଇଚ୍ଛାକୁ ପୂରଣ କରିଥିଲି। ବୋଉଙ୍କୁ କହିଲି, "ବୋଉ, ତୁମେ ବି ନିଅ, ରସମଲାଇ ଖାଅ।" ବୋଉ କହିଲେ, "ଥାଉ, ତୁ ରଖିଦେଇଥା, ମୁଁ ପଛରେ ଖାଇବି" ବୋଲି। ତାପରେ ସନ୍ଧ୍ୟାକୁ ଭଲ ଶାଢୀ ପିନ୍ଧି ରେଡି ହୋଇ ଯାଇଥିଲି। ଦେଖନ୍ତୁ, ରେଡି ସେଡି ହୋଇ କୋଉଠି ଯାଇ ପହଞ୍ଚିଥିଲି। କାଲି ଆଜ୍ଞା ଆମ ଶ୍ରଦ୍ଧା ମାନେ ମୋ ଭାଣିଜୀଙ୍କ ଜନ୍ମଦିନ ଥିଲା। ଦେଖନ୍ତୁ, ସେ ବର୍ଥଡେ ଡ୍ରେସ ପିନ୍ଧି କିପରି କେକ୍ କାଟୁଥିଲେ। ଏବେ ଆପଣମାନେ ତାଙ୍କର ବର୍ଥଡେ ଡ୍ରେସକୁ ଦେଖନ୍ତୁ। ସୁନ୍ଦର ଦେଖାଯାଉଛନ୍ତି କି ନାହିଁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତାପରେ ମୋ ଭଣଜାଙ୍କୁ ଧରି ଟିକେ ଗେଲ କରୁଥିଲି। ଦେଖନ୍ତୁ, ଏବେ ଛୁଆମାନେ କଣ ସବୁ ଖାଉଥିଲେ ବୋଲି। ଖାଇବାରେ ଆଜ୍ଞା ଡିନର ପାଇଁ ରୁଟି, ଛୋଲେ ଆଉ ତଡକା ସହ ପନିର ଆଉ ମିଠା ବି ହୋଇଥିଲା। ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ ବୋଲି ଆଶା ରହିଲା। ଜୟ ଶ୍ରୀରାମ।